ରାସ୍ତାରେ ଅସହାୟ, ଶୀତ ଆରମ୍ଭ ହେଉଛି, ଲଘୁଚାପ ଓ କୋହଲା ପାଗ ନା ଶୋଇବାକୁ ଦେଉଛି ନା ବଞ୍ଚିବାକୁ। ଅସହାୟ ବୋଲି ଖୋଲା ଆକାଶକୁ ରାସ୍ତା କଡ଼େ ବିତୁଛି ଜୀବନ। ଏମାନଙ୍କ ଶରୀର ଶୀତର ଶାସ୍ତି ଭୋଗୁଛନ୍ତି ଆଉ ଆମ ବ୍ୟବସ୍ଥା ଦେଖି ଆଖି ବୁଝିଛନ୍ତି। ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି କେହି ଅସହାୟ ରାସ୍ତାରେ ଶୋଇବେ ନାହିଁ। ସେଇଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ନିର୍ମାଣ ହୋଇଛି ରାତ୍ରି ଆଶ୍ରୟସ୍ଥଳ। ପ୍ରଚାର ସର୍ବସ୍ୱ ଯୋଜନା ଏବଂ ବାସ୍ତବତା ଭିତରେ ଆକାଶ ପାତାଳର ଫରକ। ସମୟ ଶନିବାର ରାତି 11:30। ଏ ଥିଲା ରାଜଧାନୀର ରାମ ମନ୍ଦିର ନିକଟର ଦୃଶ୍ୟ। ଜଣେ ଅସହାୟ ବୃଦ୍ଧ, ବୟସ ପାଖାପାଖି 60 ହେବ, ବ୍ୟାଗ୍ ଉପରେ ମୁଣ୍ଡ ରଖି ରାସ୍ତା କଡ଼ରେ ଅଧା ଘୋଡ଼ା ଦେହରେ ଶୋଇଛନ୍ତି। ଆଉ ଏ ମହିଳାଙ୍କ ଦୁଃଖ କହିଲେ ନ ସରେ। ନିଜର ଦୁଇ ଛୋଟ ଛୁଆଙ୍କୁ ଧରି ରାସ୍ତା କଡ଼ରେ ଶୋଇବାକୁ ବାଧ୍ୟ ହେଉଛନ୍ତି। ଶିଶୁଟିକୁ ଦେଖିଲେ ଆପଣଙ୍କ ମନକୁ ଆପେ ଆପେ ଆହା ଆସିଯିବ। ଦେହରେ ଗୋଟିଏ ବି ଶୀତ ବସ୍ତ୍ର ନଥିବା ବେଳେ କେବଳ ସାର୍ଟଟିଏ ପିନ୍ଧି ରାତି କାଟୁଛି। ଆପଣ କେତେ ଦିନ ହେଲା ଏଠି ଏମିତି ବାହାରେ ଶୋଉଛନ୍ତି? ମୁଁ ଆଗରୁ ରହୁଥିଲି, 5 ମାସ ହେଲା ନେଇ ଯାଇଥିଲେ ଅନ୍ଧାରୁଆ। ଏଠି ଯୋଉ ବାହାରେ ଶୋଉଛନ୍ତି, ଥଣ୍ଡା ହେଉଛି, ଛୋଟ ଛୁଆକୁ ଧରି ଶୋଉଛନ୍ତି, ଅସୁବିଧା ହେଉନି? କଷ୍ଟ ଲାଗୁନି? ଅସୁବିଧା ହେଲେ କ'ଣ ହବ, ସେଠି ତ ସୁବିଧା ମିଳୁନି। ଆଉ ସୁବିଧା ମିଳିଥିଲେ ସିନା କିଏ ଯାଇକି ରହନ୍ତା? ବିଏମ୍ସି ବାଲା ଆସିବାକୁ ନେଉନାହାନ୍ତି? ସେଲ୍ଟର ନେବାକୁ ଆସୁଛନ୍ତି ତ ଆମେ ତ ବାବୁ ସବୁବେଳେ ପାଣି ଡାଲି ଭାତ ଖାଇକି ରହିଛୁ। ଖାଇବା ଭଲ ଦେଉନାହାନ୍ତି? ନାହିଁ, ଖାଇବା ଭଲ ନାହିଁ। ପିଲାମାନେ ପାଟି କଲେ, ଅନ୍ଧାରୁଆରେ ଦୁଇଟା ଝିଅ ଅଛନ୍ତି, ବାଡ଼େଇଲେ ମୋତେ। ସେଠି ବାଡ଼ଉଛନ୍ତି? ହଁ, ବାଡ଼େଇଛନ୍ତି। ଆଉ ଏ ହେଉଛି ଭୁବନେଶ୍ୱର ରେଳ ଷ୍ଟେସନର ଦୃଶ୍ୟ। ଏଠି ବି ଦେଖିବାକୁ ମିଳିଥିଲା ସମାନ ଦୃଶ୍ୟ। ଶୀତର ଦାଉରୁ ବଞ୍ଚିବା ପାଇଁ ଲୋକେ କେତେ କ'ଣ ପିନ୍ଧୁଛନ୍ତି, କେତେ କ'ଣ ଉପାୟ ଆପଣାଉଛନ୍ତି, ହେଲେ ଏମାନେ ସେମିତି ରାସ୍ତା କଡ଼ରେ ଶୋଇବାକୁ ବାଧ୍ୟ ହେଉଛନ୍ତି। ଶୀତରୁ ରକ୍ଷା ପାଇବା ପାଇଁ ନା ଦେହରେ ଅଛି ଭଲ କମ୍ବଳ ନା ଚାଦର, ଅଧା ଘୋଡ଼ା ଦେହରେ ରାସ୍ତା କଡ଼ରେ ଧରି ଧରି ବିତୁଛି ରାତି। ମୁଁ ଭାଇ ଏଇଠି ରହିବାର 5 ବର୍ଷ ହବ। 5 ବର୍ଷ ଖାଉଛୁ କେମିତି କ'ଣ ଖାଉଛୁ? ହୋଟେଲରୁ କିଣିକିରି ଖାଉଛୁ ଆଉ। ପଇସା ପତ୍ର ବେଲେ ବୋତଲ ଗୋଟା ଗୋଟି କରୁଛୁ, ବୋତଲ ଗୋଟା ଗୋଟି କଲେ କମ୍ ପଇସା ଦେଉଛନ୍ତି ଆମକୁ। ନାଇଁ ଆମେ ଯାଉଛୁ ମାତ୍ର ଆମେ ଗଲାରୁ ତାଲା ପଡ଼ିଯାଇଛୁ। ନା ବିକ ମାଗିକି ଆମେ ଖାଇବୁ ସିନା ଆସସଳ ଆମେ ଯିବୁନୁ, ଡାଲି ଭାତ କିଏ ଖାଇବ? ଦରକାର ନାହିଁ। ନା ଏମିତି ବିକ ମାଗିକି ଚା କପ୍ ଟିକେ ତାକୁ ଟିକେ ଆକୁ ଟିକେ ମାଗିକି ଖାଇଦେବୁ, ସେଇଟା ଯଥେଷ୍ଟ ଆଜ୍ଞା, ସେ ଜାଗାକୁ ଆମେ ଯିବୁନୁ। ଆଉ ଏ ହେଉଛି ରାଜଧାନୀର ରାଜମହଲ ଛକ। ଏଠି ବି ଦେଖିବାକୁ ମିଳିଥିଲା ସମାନ ଅବସ୍ଥା। ରାଜଧାନୀରେ ଶୀତ କାକରରେ ରାସ୍ତା କଡ଼ରେ ଶୋଇବେନି ନିରାଶୟ। ରାଜ୍ୟ ସହରାଞ୍ଚଳ ଉନ୍ନୟନ ସଂସ୍ଥା ବା ଚୁଡ଼ାକୁ ଏଥିପାଇଁ ନିର୍ଦ୍ଦେଶ ଦେଇଥିଲା ବିଏମ୍ସି। ଏଠି ପ୍ରଶ୍ନ ଉଠୁଛି, କେତେ ଦୂର କାର୍ଯ୍ୟକାରୀ ହେଉଛି ନିର୍ଦ୍ଦେଶ? କାହିଁକି ନିରାଶୟଙ୍କ ପ୍ରତି ଆଖି ବୁଝିଦେଇଛି ପ୍ରଶାସନ? କ'ଣ କରୁଛି ବିଏମ୍ସି? କେବେ ଦୂର ହେବ ଏହି ନିରାଶ୍ରୟମାନଙ୍କ ଦୁଃଖ, ତାହା ହିଁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।